ଆପଣ ମହାଙ୍ଗା ଡବଲ ମର୍ଡର କେସ୍ରେ କ୍ୱେଶ୍ଚିନ୍ ପଚାରିଲେ ମୁହଁ ବୁଲେଇକି ପଳେଇବେ, କହିବେ ଆପଣଙ୍କର କିଛି କାମ ନାହିଁ କି? ଆଉ ଇଏ ତ ଭବାବେଗର କଥା, ଯଦି ଜମି ବିକ୍ରି ହେଉନି, ଶ୍ରୀଯୁକ୍ତ ପ୍ରତାପ ଦେବ ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଜେନା ଆଇନ ମନ୍ତ୍ରୀ, ଆପଣ ସାମ୍ନାକୁ ଆସନ୍ତୁ ଆଉ ଏ ଉତ୍ତର ରଖନ୍ତୁ ଯେ ଗଣମାଧ୍ୟମରେ ଯେଉଁ ଖବର ଦେଖାଉଛି ସେଇଟା ମିଛ, ଆଉ ମୁଁ ପ୍ରତାପ ଜେନା ଆଇନ ମନ୍ତ୍ରୀ ବିଧାନସଭାରେ ଯେଉଁ ଉତ୍ତର ରଖିଥିଲି ସେଇଟା ବି ମିଛ। କହିପାରିବେ ଆପଣ? କହିବେ? ଗଣମାଧ୍ୟମକୁ ସାମ୍ନା କରିପାରିବେ? ଆଉ ଆପଣଙ୍କର ସ୍ପୋକ୍ସ ପର୍ସନ ସାଜିକି, ଆପଣଙ୍କର ଦଳର ସହଯୋଗୀ ଶ୍ରୀଯୁକ୍ତ ପ୍ରତାପ ଦେବ କହିବେ କ'ଣ ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ? ଇଏ ସେନ୍ସରସିପ୍ର ନୂଆ ଫଣ୍ଡା, ଗଣମାଧ୍ୟମ ଉପରେ ସେନ୍ସରସିପ୍ର ଇଏ ନୂଆ ଫଣ୍ଡା ଶ୍ରୀଯୁକ୍ତ ଆନନ୍ଦ ମହାନ୍ତି। ଯଦି କିଛି ହେଇନି ତାହେଲେ ପ୍ରତାପ ଜେନା ସାମ୍ନାକୁ ଆସନ୍ତୁ, କୁହନ୍ତୁ ଯେ କିଛି ହେଇନି ଆଉ ମୁଁ ଯାହା କହିଛି ମିଛ ବୋଲି କୁହନ୍ତୁ। ଯଦି ସସାହସ ଅଛି ଶ୍ରୀଯୁକ୍ତ ମହାନ୍ତି, ସେ କହିପାରିବେନି ସେଇ ସସାହସ ନାହିଁ ମନ୍ତ୍ରୀଙ୍କର, କାହିଁକି ନା ଦୀର୍ଘ ଦିନ ହେଲା ଯୋଉ ପ୍ରସଙ୍ଗ ସବୁ ଉଠିଥିଲା, ପରିପ୍ରସଙ୍ଗ କଥା ହଉ କି ମହାଙ୍ଗା ନୃତଙ୍ଗର ବରାଳ ବୃଦ୍ଧ ଦୁଇ ଜଣଙ୍କର ହତ୍ୟାର କଥା ହଉ, କୌଣସି ନା କୌଣସି କଥାରେ ବା ଯୋଉଠିକି ମହାଙ୍ଗାରେ ସେଠି 45 ବର୍ଷ ଜଣେ ବୟସ୍କଙ୍କର ରେପ୍ ଆଣ୍ଡ ମର୍ଡର ହେଲା, ଏ କୌଣସି କଥାରେ ବି ପ୍ରତାପ ଜେନା ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଗୋଟିଏ ବି ପ୍ରସଙ୍ଗର ଉତ୍ତର ଦେଇନାହାନ୍ତି। ଆମେ ଆଶା କରିବା ବୃଥା, ଏବଂ ଯାହା କଥା ଗଣମାଧ୍ୟମ ଦେଖଉଛି ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସତ୍ୟ ସତ୍ୟ। ସେମାନଙ୍କର ଗୋଟେ ବିଧି ବ୍ୟବସ୍ଥା ରହିଯାଇଥିଲା ଯେ ତାଙ୍କରି କିଛି ଗଣମାଧ୍ୟମ ରହିଛି, ଯୋଉ ଗଣମାଧ୍ୟମର ମାଲିକମାନେ ତାଙ୍କରି ଦଳର ଚାଟୁକାର ସାଜିଛନ୍ତି ଏବଂ ନେତା ସାଜିଛନ୍ତି ଏବଂ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ଯାହାକି ନବୀନ ବାବୁଙ୍କ ଆଶୀର୍ବାଦରେ ହେଇଛନ୍ତି। ଏଣୁ ସେଇ ଗଣମାଧ୍ୟମ ସେଟା ହେଲା ନବୀନ ବାବୁଙ୍କ ଗଣମାଧ୍ୟମ, ଜନସାଧାରଣଙ୍କ ଗଣମାଧ୍ୟମ ନୁହଁ, ଓଡ଼ିଶାର ଗଣମାଧ୍ୟମ ନୁହଁ। ଏଣୁ ଓଡ଼ିଶାର 4.5 କୋଟି ଜନତାଙ୍କର ଭାଷା ସେଇ ଗଣମାଧ୍ୟମରେ ବାଜିବ ନାହିଁ ଏବଂ ସେଇ ଗଣମାଧ୍ୟମ ମାଲିକମାନେ ବି ଦେଖେଇବେ ନାହିଁ। ଏଣୁ ସେଇ ଧାରା ଯୋଉ ଥିଲା ସେ ଭାବିଥିଲେ ଯେ ଏଇଭଳି ସବୁ ଚ୍ୟାନେଲ ଏବଂ ସବୁ ପ୍ରିଣ୍ଟ ମିଡିଆକୁ ବି ଆମେ ଏଇ ଧାରାରେ ପକେଇଦେବୁ, ଆଉ କେହି ବି ଲୋକ ଜଣେ ପ୍ରିଣ୍ଟ ମିଡିଆ ହଉ କି ଜଣେ ଦୃଶ୍ୟ ଶ୍ରାବ୍ୟ ହଉ ଯିଏକି ଆମ ମାଧ୍ୟମରେ କୌଣସି କଥା ବା ଦାଣ୍ଡକୁ ନେବେ ନାହିଁ। କିନ୍ତୁ ଆଜି ତାହା ବିପରୀତ ହେଇଛି। ଆପଣ ଯାହା ହଉଛୁ ଧନ୍ୟବାଦ ଏଇଭଳି ତର୍ଜମା କରିଛନ୍ତି। ବିଗତ ଦିନରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଇଭଳି କଥାର ଗୋଟେ ମିଛ କଥା ରଖିଥିଲେ ପରିପ୍ରସଙ୍ଗରେ, ଯୋଉ କଥା କି ପରବର୍ତ୍ତୀ କ୍ଷେତ୍ରରେ ଅରୁଣ ବୋଥ୍ରା ମହୋଦୟଙ୍କୁ ସାହାଯ୍ୟରେ ସେ ମିଛ ଗପ ରଚନା କରି ତାହାକୁ ସତ୍ୟାପନ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଇନାହିଁ। ସେମିତି ଏବେ ଆଉ ଗୋଟିଏ କଥା ବି ଉଠିଲା ଯେ ବିଧାନସଭାରେ ମିଛ କହିବା, ଆଉ ଏଇ ଦୁଇ ଜଣ ମନ୍ତ୍ରୀ ବ୍ୟତୀତ ଆମେ ବହୁ ଯେତେ ଇତିହାସକୁ ଯିବା ଅତୀତକୁ ଯିବା ସେ ସବୁଥିରେ ଅନେକ କଥା ବାହାରିବ ଯେ ବିଧାନସଭାରେ ଗୋଟିଏ ତଥ୍ୟ ମନ୍ତ୍ରୀ କହିବେ ବା ଗଣମାଧ୍ୟମରେ ମନ୍ତ୍ରୀ ଗୋଟିଏ କଥା କହିଲା ବେଳେ ବର୍ତ୍ତମାନ ଯୋଉ ଅମଲାତନ୍ତ୍ର ଚାଲିଛି, ଯୋଉ ପ୍ରଶାସକ ମାନେ ଶାସନ କରୁଛନ୍ତି, ସେଇ ପ୍ରଶାସକ ମାନେ ଆଉ ଗୋଟିଏ କଥା କହିବେ। ଆଉ ଏଇଥିରେ ବହୁ ପରିମାଣରେ ଶିକାର ହେଇଛନ୍ତି, ଆପଣ ଜାଣିଥିବେ ଯେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସେଇ କଥାରେ ସେ ବହୁ ଥର ସ୍ୱୀକାର ହେଇଛନ୍ତି ଯେ ସେ କରୋନା ସମୟରେ ଯୋଉ କଥା କହିବେ, ଆଜି ସେ ଗୋଟିଏ କଥା କହିଲା କ୍ଷଣି ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ତାଙ୍କରି କଥାକୁ ଖଣ୍ଡନ କରିଛନ୍ତି। ଏଣୁ ଏଇ ଓଡ଼ିଶାରେ ଏଇଟା ଗୋଟେ ଧାରା ଏ ରାଜ୍ୟ ସରକାରଙ୍କର ଯେ ମନ୍ତ୍ରୀ ଗୋଟିଏ କଥା କହିଲେ ସେଇ କଥାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବେ ତାଙ୍କର ପ୍ରଶାସନିକ ଅଧିକାରୀମାନେ। ଏଣୁ ଏଇ ଜଗନ୍ନାଥ କଥାରେ, ଯୋଉ ଜଗନ୍ନାଥଙ୍କ ମନ୍ଦିର କଥାରେ ଯେତେବେଳେ କି ଆପଣ ଉଠିବ ସବୁ ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗରେ କେବଳ ରାଜ୍ୟ ସରକାର ଭେଳିକି କରୁଛନ୍ତି।